ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ମୁଁ ମୋ କାମ ସାରିକି ସ୍ୱାମୀକି ତାଙ୍କ ଜିନିଷ ଟିକେ ଦେଇଦେଲି, ସେ ପିଇଦେଲେ ଏନର୍ଜି ଡ୍ରିଙ୍କ। ତାପରେ ମୁଁ ରୋଷେଇ କରିବା ପାଇଁ ଚାଲିଗଲି। ଖୁମାଳୁ ଭଜା, ଶୁଖୁଆ ପତୁଆ, ଖେଳାମୁଣ୍ଡି ପତ୍ରୀ ଶୁଖୁଆ ଆଉ ଚିଙ୍ଗୁଡ଼ି ପକେଇକି ଘାଣ୍ଟ କରିଥିଲି। ମୋ ପୁଅ ସ୍କୁଲ ଖାଇକି ଯିବ ବୋଲି, ଆଉ କିନ୍ତୁ ସେ ଖାଇକି ଯାଇପାରିଲାନି, ଲେଟ୍ ହେଇଗଲା। ଆଉ ତାପରେ ମୁଁ ଆମ ଘର ପାଖରେ ଗୋଟେ ଝିଅର ଆଜି ବର୍ଥଡେ, ତା ନାଁ ସଞ୍ଚିତା, ତାକୁ ସମସ୍ତେ ହ୍ୟାପି ବର୍ଥଡେ କହିଦେବେ। ତାର ଟିକେ ଫଟୋ ଉଠେଇଦେଲି। ଆଉ ତା ସାନ ଭଉଣୀ ନେହା ଆଉ ରିୟା ସମସ୍ତଙ୍କୁ କହିଲି, ଚାଲରେ ଟିକେ ପଖାଳ ଖାଇଦେବ, କାହିଁକିନା ସ୍ୱାମୀ ମାଛ ନେଇ ଆସିଥିଲେ। ତ ସେମାନେ ପଖାଳ ଖାଇ ଖାଇକି ଚାଲିଗଲେ ଛୁଆମାନେ ମୋର। ତାପରେ ମୁଁ କ'ଣ କଲି ନା ଭାତ ବସେଇଦେଲି। ଭାତ ଟିକେ ବସେଇଦେଲି, ସେ ଟିକେ ଅଦା, ରସୁଣ, ଜିରା ମସଲା ବାଟିଦେଲି। ତାପରେ ଟମାଟୋ, ପିଆଜ ଟିକେ କାଟି ଦେଇକି କରେଇରେ ଟିକେ ତେଲ ପକେଇ ଦେଇକି ପିଆଜ ପକେଇଦେଲି। ପିଆଜ ପକେଇ ଦେଇ ଯେମିତି କରନ୍ତି ନର୍ମାଲ୍ ସମସ୍ତେ ସେଇଭଳିଆ। ତାପରେ ଏଇ ମସଲା ଫସଲା ବାଟିକି ସବୁ କରି କୁରା ଦେଇକି ଟିକେ ଝୋଳ ଟିକେ କରିଦେଲି। ଆଳୁ ଫାଳୁ କିଛି ପକେଇ ନଥିଲି। ତାପରେ ଆମେ ଖାଇତେ ବସିଗଲି। ମୋ ପୁଅ କହୁଛି, "ମାମା, ବହୁତ ଟେଷ୍ଟି ହେଇଛି ତରକାରୀ।" ମୋ ପୁଅଟା ବହୁତ ଆଇଁଷ ପ୍ରେମୀ ହଉ, ଭାରି ଭଲ ପାଏ ସେ ଆଇଁଷ ଖାଇବା ପାଇଁ। ଏଇଆକୁ ଖାଇକି ରହି